ପୁଣି ଚାଷୀଙ୍କୁ ଶୋଷଣ। ମିଲର୍ସଙ୍କ ମନମାନି ଯୋଗୁଁ ଚାଷୀ ହନ୍ତସନ୍ତ। କୁଇଣ୍ଟାଲ ପିଛା 5-6 କେଜି କଟନି ଛଟନି। ନୟାଗଡ଼ ଜିଲ୍ଲା ରଣପୁରରେ ବଢ଼ୁଛି ଚାଷୀଙ୍କ ଦୁର୍ଦ୍ଦଶା। ଦର୍ପଣ ନାରାୟଣପୁର ସମବାୟ ସମିତିରେ କୁଇଣ୍ଟାଲ ପିଛା 5-6 କେଜି କଟନି ଛଟନି ହେଉଛି, ଫଳରେ ବିଭିନ୍ନ ମଣ୍ଡିରେ ପଡ଼ି ରହିଛି ହଜାର ହଜାର କୁଇଣ୍ଟାଲ ଧାନ ବସ୍ତା। ଆଉ ମିଲର୍ସ ମାନେ ଧାନ ଉଠାଇବା ପାଇଁ କୁଇଣ୍ଟାଲ ପିଛା 5-6 କେଜି କଟନି ଛଟନି କରୁଛନ୍ତି। ଆଜ୍ଞା, ମୋର 70 କୁଇଣ୍ଟାଲ ଆସେ, ଆର ବର୍ଷ ଆସିଲାନି, ଏ ବର୍ଷ 1.5 କୁଇଣ୍ଟାଲ ଆସିଛି। ଆଜ୍ଞା, ଆମେ କହିପାରିବୁ କଥା କ'ଣ ଏହି ବିଷୟଟା? ହଁ, ଆଜ୍ଞା, ଗୋଟେ ଫୋନ ଦେଇଛି। ଆଜ୍ଞା, 1.5 ଆମକୁ ଯେଉଁ କାଗଜ ଦେଉଛନ୍ତି ଚାଷୀଙ୍କି, ଯେତିକି ଏଣ୍ଟ୍ରି ହେଲା ସେତିକି କେବଳ ଲେଖିକି ଦେଉଛନ୍ତି, କିନ୍ତୁ ମିଲର ଯେଉଁ ଆସୁଛନ୍ତି ତାଙ୍କ କାଗଜରେ କେଉଁଟା 62 କେଜି ହେଲା, କେଉଁଟା 75 କେଜି ହେଲା, ସେଇଟା ଯେଉଁ ନେଉଛନ୍ତି ସେସବୁ ହିସାବ କରିକି ସେଥିରୁ 5 କେଜି କାଟି ଦେଉଛନ୍ତି, ତଳେ ମାଇନସ୍ କରିକି ଲେଖି ଦେଉଛନ୍ତି ଯେତିକି କୁଇଣ୍ଟାଲ ବାହାରିଲା। ଆମକୁ ଯେଉଁ ଚାଷୀଙ୍କ କାଗଜ ଦେଉଛନ୍ତି, ଯେତିକି କୁଇଣ୍ଟାଲ ଲାଷ୍ଟକୁ ବାହାରିଲା ସେଇ କେବଳ ସେତିକି ଲେଖିକି ଦେଉଛନ୍ତି। 5 କେଜିଟା ମିଲରଙ୍କ ଖାତାରେ ଲେଖା ହେଉଛି, ଏଇ କାଗଜରେ ଲେଖା ହେଉଛି 5 କେଜି କଟାଗଲା ବୋଲି। ମିଲର ଖାତା ଆପଣ ଯଦି ଚେକ୍ କରିବେ, ପ୍ରତ୍ୟେକଟି ଚାଷୀ ମେମ୍ବର ଖାତାରେ ବାହାରିବ 5 କେଜି କଟା ହେଇଛି। ପଦାରେ ପଡ଼ିଛି ସମବାୟ ବିଭାଗ ଓ ଯୋଗାଣ ବିଭାଗର ମଧୁ ଚନ୍ଦ୍ରିକା। କୁଇଣ୍ଟାଲ ପିଛା 5-6 କେଜି ଧାନ କଟନି ଛଟନି ହେଉଛି, ଆଉ ସବୁ ଜାଣିଶୁଣି ଚୁପ୍ ବସିଛି ପ୍ରଶାସନ। ନିର୍ଦ୍ଧାରିତ ମୂଲ୍ୟଠାରୁ କମ୍ ମୂଲ୍ୟରେ ବିକ୍ରି କରି ଶୋଷଣର ଶିକାର ହେଉଛନ୍ତି ଚାଷୀ। ଏପରିକି କିଛି ଚାଷୀ ଦଲାଲ ହାତକୁ ଧାନ ଟେକି ଦେବାକୁ ବାଧ୍ୟ ହେଉଛନ୍ତି। ଆମେ କୁଇଣ୍ଟାଲ ଦେବା କଥା, 50 କୁଇଣ୍ଟାଲ ଦେବା କଥା। କେତେ ଧାନ ମଣ୍ଡିରେ ଦେଲେ? ଏବେ ମୋରି ନାଁରେ ତ 10 କୁଇଣ୍ଟାଲ ଆସିଛି, ମୋ ସ୍ୱାମୀ ନାଁରେ ଆସିନି। ଆଉ ଦେଇଛୁ ଏବେ 8 ଦିନ ହେଲା, ହେଲାଣି ଆମେ ହିସାବ ଆସିନି ପରା। ତୈଳ ଜମି ଯେଉଁଟାକି ତାଙ୍କର ଏକର ଏକର କରି ସେଇଟାକୁ ମୁଁ ସବୁ ଗଲା ଥର ଯେଉଁ ଏକ୍ସ ସେକ୍ରେଟେରୀ ଥିଲେ ସେ ମୁଁ ଏବେ ନୂଆ ଆସିଛି, ସେମାନେ କରୁଥିଲେ, ମୁଁ ସେଇଟାକୁ ତୈଳଟାକୁ କାଟିଦେଇଛି ଯେଉଁଟାକି ପରିମାଣ କମିବ। ତାଙ୍କର ଫେର କ'ଣ ଆସିନି ମେସେଜ ବୋଲିକି ମୋତେ କହୁଛନ୍ତି, ମୁଁ ତା ମେସେଜ ବୋଲି ମୁଁ କହିଲି, ମୁଁ ଦେଖିଲି, ଦେଖିଲା ପରେ ଆପଣଙ୍କୁ କହିବି। ଦଲାଲ ରାଜ୍ୟ ଅନ୍ତ କେବେ ଟୋକନ ଲ୍ୟାବ୍ ଯୋଗୁଁ ବିକ୍ରି ହୋଇପାରୁନି ଧାନ, ସେହିପରି କଟନି ଛଟନି ଯୋଗୁଁ ଉଠିପାରୁନି ଧାନ। ନୟାଗଡ଼ ରଣପୁରରୁ ପ୍ରସନ୍ନ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।